ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ପ୍ରବିଣା ହେରିଟେଜ୍ କିଚେନ୍କୁ ମୁଁ ପ୍ରତିମା ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଆମ ଓଡ଼ିଶାର ଘରେ ଘରେ ପ୍ରସିଦ୍ଧ ନାନମାନ ପିଠା ଏହାକୁ ଆମେ ମଧ୍ୟ କହିବା ଅଟା କାକେରା ପିଠା ଏହି ନାନମାନ ପିଠାଟି ଆମ ଜଗନ୍ନାଥ ମନ୍ଦିରରେ ଛପନ ଭୋଗରୁ ଗୋଟେ ମଧ୍ୟ ଏହି ପିଠାଟିକୁ କରିବା ଯେତିକି ସହଜ ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ আজিকাল এই আধুনিক আমি মানে প্রায় ভুলে যাও যে আমার এই পারপরিক প্রসিদ্ধ পিঠা তে আউ ডে নালু দেখ আমার এই নান মান পিঠার রেসিপি তাপূর্ যদি চ্যানেলটি সবসক্রাইব করে তাহলে অনুরোধ করুচি আপনার জলদি জলদি চ্যানেল সবসক্রাইব করে নি বেল আইকনটি প্রেস করে দিব এই পিঠা পাই আগ আমি প্রথমে পুর প্রস্তুত করে নবা ପୁର ପାଇଁ ମୁଁ ଗୋଟେ ନଡ଼ିଆ କରିକି ନେଇଛି ତା' ସହିତ ମୁଁ ଏମିତି ଦୁଇ ଚାମଚ ଗୁଡ଼ ମଧ୍ୟ ନେଇଯାଇଛି ବର୍ତ୍ତମାନ ଏ ନଡ଼ିଆ ଆଉ ଗୁଡ଼କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ପାଞ୍ଚ ମିନିଟ୍ ପର୍ଯ୍ୟନ୍ତ ଭାଜିବା ଯେମିତି ଧୀରେ ଧୀରେ ଆମର ଏଇ ଗୁଡ଼ ତରଳ ହେଇକି ନଠା ବାନ୍ଧିବ ଆଉ ନଡ଼ିଆ ଆଉ ଗୁଡ଼ର ଗୋଟେ ବାସ୍ନା ମଧ୍ୟ ଆସିବ ଦେଖନ୍ତୁ ଏମିତି ପାଞ୍ଚ ମିନିଟ୍ ଗୁଡ଼ ଆଉ ନଡ଼ିଆକୁ ଭାଜିଲା ପରେ ଆମର ଗୁଡ଼ ଅଠା ଅଠା ବାନ୍ଧି ହୋଇ ଆସିଲାଣି ଆଉ ତାର ବାସ୍ନା ମଧ୍ୟ ବଢ଼ିଆ ବାହାରି ଆସିଲାଣି ଏହି ସମୟରେ ଆଉ ଟିକିଏ ବାସ୍ନାକୁ ବଢ଼ାଇବା ପାଇଁ ମୁଁ ଗୋଟେ ଚାମଚ ଗୋଲମରିଚ ପାଉଡ଼ର ଆଉ ଗୋଟେ ଚାମଚ ଗୁଜୁରାତି ପାଉଡ଼ର ଦେଇ ଦେଉଛି ବର୍ତ୍ତମାନ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏ ଗୁଜୁରାତି ପାଉଡ଼ର ଗୋଲମରିଚ ପାଉଡ଼ରକୁ ଆମେ ପୁର ସହିତ ମିଶାଇ ଏ ପୁରକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିଦେବା ବର୍ତ୍ତମାନ ମୁଁ ସେଇ ସେମ୍ କଡ଼େଇକୁ ଗ୍ୟାସ୍ରେ ବସେଇ ମୁଁ ଏଥିରେ ଦୁଇ ବାଉଲ ପାଣି ନେଇଛି ଏଇ ପାଣିରେ ମୁଁ ଅଟାରେ ଖଳି ତିଆରି କରିବି ସେଥିପାଇଁ ମୁଁ ଆପଣମାନଙ୍କୁ ଏଠି ମେଜରମେଣ୍ଟ କହିଦେଉଛି ଆପଣ ଯେତିକି କ୍ଵାଣ୍ଟିଟିର ଅଟା ନେବେ ସେମିତି ସେତିକି କ୍ଵାଣ୍ଟିଟିର ଡବଲ୍ ପାଣି ନେବେ ଧର ଆପଣ ଗୋଟେ ବାଉଲ୍ର ଅଟା ନେଉଛନ୍ତି ଆପଣ ସେଇ ସେମ୍ ବାଉଲ୍ରେ ଦୁଇ ବାଉଲ୍ ପାଣି ନେଇଯିବେ ଏମିତି ମେଜରମେଣ୍ଟରେ କରିଲେ ଆପଣଙ୍କ ପିଠାଟି ଏକଦମ୍ ସଫ୍ଟ ଆସିବ ବର୍ତ୍ତମାନ ସେହି ପାଣିରେ ମୁଁ ଗୋଟେ ଚାମଚ ଗୁଡ଼ ନେଇଯାଉଛି ତା ସହିତ ଅଳ୍ପ ଟିକିଏ ମଧ୍ୟ ପାନମଧୁରୀ ନେଇଛି ଏଇ ଅଟା କାକରିଆରେ ପାନମଧୁରୀର ବାସ୍ନାଟା ବହୁତ ବଢ଼ିଆ ଆସେ ଆପଣଙ୍କ ପାଖରେ ଯଦି ନାହିଁ ସ୍କିପ୍ କରିନେବେ ଚଳିବ ବର୍ତ୍ତମାନ ଏ ଗୁଡ଼ ଆଉ ପାଣିକୁ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା ଦେଖନ୍ତୁ ଏଠି ମୋର ଫୁଟିଗଲାଣି ଫୁଟିଗଲା ପରେ ଗୁଡ଼ଟି ବି ପୁରା ପାଣି ସହିତ ବଢ଼ିଆରେ ମିଶିଯିବ ଦେଖନ୍ତୁ ଏଠି ଗୁଡ଼ା ଆଉ ପାଣି ପୁରା ଟକମକ୍ ହେଇକି ଫୁଟିଗଲାଣି ମୁଁ ଏହି ସମୟରେ ଗୋଟେ ବାଉଲ୍ ଅଟା ନେଇକି ଆକୁ ପୁରା ମିଶାଇବି ପାଣି ସହିତ ଏଇ ସମୟରେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଲୋ କରିନେବି ଦେଖନ୍ତୁ ଏ ପୁରା ବଢ଼ିଆ ଭାବେ ମିଶିକି ଗୋଟେ ଆମର ପୁରା ଡୋ ତିଆରି ହୋଇଯିବ ଏଠି ପୁରା ପରଫେକ୍ଟ ଡୋ ହେଇଯିବ ଏଇଟା ଜମା ବି ହାତରେ ଲାଗିବନି ଏକଦମ ସଫ୍ଟ ଡୋ ଆମର ହେଇଯିବ ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ଥଣ୍ଡା ହେଲା ପରେ ଟିକେ ତେଲ ହାତ ହୋଇ ଆମେ ଏହାକୁ ଚକଟିବା ଏଠି ଆଉ ଗୋଟିଏ ଟ୍ରିକ୍ ମଧ୍ୟ ମୁଁ କହିବି ଆମର ଡୋଟି ତ ଏମିତି ବହୁତ ସଫ୍ଟ ତିଆରି ହୋଇଛି ଏଠି ଭାବିବା ଯେ ହଁ ଏମିତି ଗୋଳା ଧରିକି ଆମେ ପିଠା ତିଆରି କରିନେବା କିନ୍ତୁ ନାକୁ ବି ମଧ୍ୟ ଆମକୁ ଆଉ ଟିକିଏ ଚକଟିବାକୁ ପଡ଼ିବ ଟିକିଏ ତେଲ ହାତ ହେଇକି ଆମେ ତାକୁ ପୁରା ଚକଟି ନଚକଟିଲେ ବି ଆମ ପିଠାଟି ଚେମେଡ଼ିଆ ଆସିବ ସେଥିପାଇଁ ଆମେ ତାକୁ ଆଗ ଟିକେ ପ୍ରଥମେ ତେଲ ହାତରେ ଚକଟି ଦେଲେ ଆମ ପିଠାଟି ଏକଦମ ନରମ ତିଆରି ହେବ ବର୍ତ୍ତମାନ ଆମର ଅଟା ପୁରା ବଢ଼ିଆ ଭାବେ ଚକଟା ହେଇଗଲା ଏବେ ରୁଟି ସାଇଜର ଗୁଳା ଧରିକି ତାକୁ ଆମେ ହାତରେ ଗୋଲ୍ କରିନବା ଆଉ ଟିକିଏ ଗାତ କରିକି ମଝିରେ ଏମିତି ଆମେ ପୁର ଦେବା ପୁର ଦେଇକି ଚାରିପଟୁ ତାକୁ ବନ୍ଦ କରିବା ବନ୍ଦ କରିକି ଆମର ପିଠା ଦେଖନ୍ତୁ ମୁଁ କେମିତି ତିଆରି କରୁଛି ତାକୁ ନଡ଼ିଆ ପୁରକୁ ଟିକିଏ ଟିକେ ହାତରେ ଦାବି ଦେବି ଚାରିପଟୁ ଆମେ ଅଟା ଖଳିକୁ ଟାଣିକି ଆଣିବା ଏଇଭଳିଆ ଆମେ ସବୁ ଅଟା ଖଳିରେ ଗୋଟେ ଗୋଟେ କରି ଆମେ ପିଠା ତିଆରି କରିନେବା এমনি দেখো এটি কতটা পিঠা তেয়ারি করসারি এবার সেপটে আমি কম করবেন গোটে কড়াইতে তেল গরম করা কিংবা আপনার যদি ঘিওর ছাড়া চিন্তা তাহলে ঘিও গরম করে নেবে বর্তমানে সেই ঘিও গরম হেলাপরে গোটে গোটে করে আমি পিঠা দেব আমি যেত তেল দিয়ে সেই অনুসারে পিঠা পকাইবা একা সাঙ্গে আমি বেশি পকাইবানি তাপরে আমি পুরো চারিপট ব্রাউন হলা পর্যন্ত আমি পিঠা কু ଦେଖନ୍ତୁ ଏଠି ମୋର ପିଠା କେମିତି ଚାରିପଟୁ ପୁରା ବଢ଼ିଆ ବ୍ରାଉନ୍ କଲର୍ ହେଇକି ହୋଇଗଲାଣି ବର୍ତ୍ତମାନ ଆମେ ତାକୁ ତେଲରୁ ଛାଣି ଆଣିବା ପୁଣି ଆଉ ଯେତିକି ପିଠା ଅଛି ତାକୁ ମଧ୍ୟ ଆମେ ଏହିଭଳି ସେମ୍ ପ୍ରୋସିଜରରେ ଗୋଟେ ଗୋଟେ କରିକି ଛାଣି ନେବା ବର୍ତ୍ତମାନ ଆମର ନାନମାନ ପିଠାଟି ପ୍ରସ୍ତୁତ ହେଇଗଲା ଯେହେତୁ ମୁଁ ଘରେ କରିଛି ଆଗ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇବି ତା'ପରେ ମୁଁ ଆପଣଙ୍କୁ କାଟିକି ଦେଖେଇବି ମୋ ପିଠାଟି କେତେ ସଫ୍ଟ ହେଇଛି ଦେଖନ୍ତୁ ଏଠି ମୋ ପିଠାଟି କେତେ ସଫ୍ଟ ହେଇଛି ତା' ସହିତ ଆମେ ଯେଉଁ ଅଟାରେ ପକାଇଥିଲେ ପାନମଧୁରୀ ଆଉ ନଡ଼ିଆ ଗୋଡ଼ ଗୋଲମଚ ଗୁଜୁରାତି ପୁରରେ ବାସ୍ନା ପିଠାଟି ବହୁତ ସଫ୍ଟ ହେବା ସହିତ ଟେଷ୍ଟି ମଧ୍ୟ ହେଇଛି